ୱେଲକମ୍ ଟୁ ମହାନ୍ତ ଗୁରୁଜୀ। ଆଜି ହେଉଛି 31 ଜୁଲାଇ 2021 ଏବଂ 31 ଜୁଲାଇ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହୋଇପାରିବ ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣେଇବି, ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର୍ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଓ ଓଡ଼ିଆ PDF ଫାଇଲ୍ ଆପଣ ଭିଡ଼ିଓର ଡେସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ରାଜ୍ୟରେ ଏକ ଅଜ୍ଞାତ ଧର୍ମ ସମ୍ପ୍ରଦାୟ 217.8% ବୃଦ୍ଧି ଘଟିଛି? ଏକ ଅନ୍ନନ୍ ରିଲିଜିଅନ୍ କମ୍ୟୁନିଟି ବ୍ୟକ୍ତିଙ୍କ ସଂଖ୍ୟା 217.8% ବୃଦ୍ଧି ହୋଇଛି। ଏହା କେଉଁ ଷ୍ଟେଟ୍ରେ ହୋଇଛି ନା? ଏହା ତାମିଲନାଡ଼ୁରେ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ଏ ହେଉଛି ମ୍ୟାପ୍ରେ ତାମିଲନାଡ଼ୁ। ତାମିଲନାଡ଼ୁର କ୍ୟାପିଟାଲ୍ କ'ଣ? ଚେନ୍ନାଇ। ତାମିଲନାଡ଼ୁର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏମ୍କେ ଷ୍ଟାଲିନ୍। ତାମିଲନାଡ଼ୁର ଗଭର୍ଣ୍ଣର କିଏ? ବନୱାରିଲାଲ ପୁରୋହିତ। ତାମିଲନାଡ଼ୁ ଅଙ୍ଗଦାନ ମାମଲାରେ ସବୁଠୁ ଟପ୍ରେ ଅଛି। ମାଛ ଉତ୍ପାଦନରେ ମଧ୍ୟ ପୁରା ଦେଶରେ ଇଏ ତାମିଲନାଡ଼ୁ ଟପ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କେଉଁ ଦେଶର ବୈଦେଶିକ ମନ୍ତ୍ରୀ ଅବଦୁଲ୍ଲା ସାହିଦ ଭାରତ ଗସ୍ତ କରିଛନ୍ତି? ଅବଦୁଲ୍ଲା ସାହିଦ ଏ ମାଲଦ୍ୱୀପର ବିଦେଶ ମନ୍ତ୍ରୀ ଏବଂ ଏ ଏବେ ଭାରତକୁ ଆସିଥିଲେ। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ତ ଏ ହେଉଛି ମ୍ୟାପ୍ରେ ମାଲଦ୍ୱୀପ। ମାଲଦ୍ୱୀପର କ୍ୟାପିଟାଲ୍ କ'ଣ? ମାଲି। ମାଲଦ୍ୱୀପର କରେନ୍ସି କ'ଣ? ମାଲଦ୍ୱୀପିଆନ ରୁପିଆ। ମାଲଦ୍ୱୀପର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଇବ୍ରାହିମ ମହମ୍ମଦ ସୋଲି। ଇଣ୍ଡିଆ ଏବଂ ମାଲଦ୍ୱୀପ ମଧ୍ୟରେ କେତେ ଡିଗ୍ରୀ ଚ୍ୟାନେଲ୍ ଅଛି? ତ ଇଣ୍ଡିଆ ଏବଂ ମାଲଦ୍ୱୀପ ମଧ୍ୟରେ 8 ଡିଗ୍ରୀ ଚ୍ୟାନେଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କାହାର ଆତ୍ମଜୀବନୀ ଦି ଷ୍ଟ୍ରେଞ୍ଜର ଇନ୍ ଦି ମିରର ଲେଖାଯାଇଛି? ଦି ଷ୍ଟ୍ରେଞ୍ଜର ଇନ୍ ଦି ମିରର ଏହାକୁ କିଏ ଲେଖିଛନ୍ତି ନା? ରାକେଶ ଓମ୍ ପ୍ରକାଶ ମେହେରା, ଏବଂ ଏହା ତାଙ୍କର ଆତ୍ମଜୀବନୀ। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ରାକେଶ ଓମ୍ ପ୍ରକାଶ ମେହେରା। ଆପଣ ଭାଗ ମିଲ୍ଖା ଭାଗ ମୁଭି ଦେଖିଥିବେ, ସେ ମୁଭିର ଇଏ ଥିଲେ ଡାଇରେକ୍ଟର। ଆପଣ ଦିଲ୍ଲୀ ସିକ୍ସ ବି ଦେଖିଥିବେ, ଏହାର ଡାଇରେକ୍ଟର ଇଏ ଥିଲେ। ଆପଣ ରଙ୍ଗଦେ ବାସନ୍ତୀ ମୁଭି ମଧ୍ୟ ଦେଖିଥାଇପାରନ୍ତି, ତ ସେ ଫିଲ୍ମକୁ ମଧ୍ୟ ଏ ଡାଇରେକ୍ଟ କରିଛନ୍ତି। ତ ଏବେ ଆଉ ଗୋଟେ ନୂଆ ମୁଭି ଆସୁଛି ଯାହା ନା କି ତୁଫାନ, ଏବଂ ଏହାକୁ ମଧ୍ୟ ଇଏ ଡାଇରେକ୍ଟ କରିଛନ୍ତି। ତ ଏ ଜଣେ ଡାଇରେକ୍ଟର ଏବଂ ଏହାଙ୍କର ଅଟୋବାୟୋଗ୍ରାଫି ହେଉଛି ଦି ଷ୍ଟ୍ରେଞ୍ଜର ଇନ୍ ଦି ମିରର। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ବ୍ୟାଙ୍କ ସହିତ ଭାରତୀୟ ନୌସେନା ଦରମା ଆକାଉଣ୍ଟ ପାଇଁ ଟାଇ ଅଫ୍ କରିଛି? ତ ଏବେ ଭାରତୀୟ ନୌସେନା କଟକ ମହିନ୍ଦ୍ରା ବ୍ୟାଙ୍କ ସହିତ ନିଜ କର୍ମଚାରୀମାନଙ୍କର ବେତନ ଖାତା ପାଇଁ ଟାଇ ଅଫ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ହେଉଛି ଠିକ୍। ଭାରତୀୟ ନୌସେନା ଏହାର ସ୍ଥାପନା କେବେ ହୋଇଥିଲା? 26 ଜାନୁଆରୀ 1950 ମସିହାରେ। ଇଣ୍ଡିଆନ୍ ନେଭିର ଚିଫ୍ କିଏ ଅଛନ୍ତି? ଆଡମିରାଲ କରମବୀର ସିଂ। ଏବେ କଟକ ମହିନ୍ଦ୍ରା ବ୍ୟାଙ୍କ, ତ ଏ କଟକ ମହିନ୍ଦ୍ରା ବ୍ୟାଙ୍କ କେବେ ସ୍ଥାପନା କରାଯାଇଛି? ତ ଏହା 2003 ମସିହାରେ ସ୍ଥାପନା କରାଯାଇଛି। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି ନା? ଏହା ମୁମ୍ବାଇରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର MD ଏବଂ CEO କିଏ ଅଛନ୍ତି ନା? ଉଦୟ କଟକ। ନେକ୍ସଟ କ୍ୱେଶ୍ଚିନ୍, DRDO କେଉଁଠାରେ ଏକ ନୂତନ ପିଢ଼ିର ଆକାଶ NG କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷଣ କରିଛି? DRDO ଏବେ ନୂତନ ପିଢ଼ିର ଏକ କ୍ଷେପଣାସ୍ତ୍ର ଯାହାର ନାଁ କ'ଣ? ଆକାଶ NG ଏହାର ସଫଳତା ସହିତ ପରୀକ୍ଷଣ କରିଛି। ତ ଏହା କେଉଁଠି ହୋଇଛି ନା? ଏହା ଓଡ଼ିଶାରେ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ପ୍ରଥମରେ ହେଉଛି DRDO। ତ ଆମ DRDO ଫୁଲ୍ ଫର୍ମ କ'ଣ? ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଅର୍ଗାନାଇଜେସନ୍। ଏହାର ସ୍ଥାପନା କେବେ ହୋଇଛି? 1958 ମସିହାରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁଦିଲ୍ଲୀରେ ଅଛି। ଏହାର ପ୍ରେଜେଣ୍ଟ ଟାଇମ୍ରେ ଚେୟାରପର୍ସନ୍ କିଏ ଅଛନ୍ତି? ସତୀଶ ରେଡ୍ଡି। DRDOର ମୋଟୋ କ'ଣ? ବଲସ୍ୟ ମୂଲମ୍ ବିଜ୍ଞାନମ୍, ତା ମାନେ ହେଉଛି ଷ୍ଟ୍ରେଙ୍ଥ ଓରିଜିନ୍ ଇଜ୍ ଇନ୍ ନଲେଜ୍। ଏବଂ ଏ ଯେଉଁ ଆକାଶ NG ମିସାଇଲ୍, ଏହା ଗୋଟେ ହେଉଛି ସର୍ଫେସ୍ ଟୁ ଏୟାର ମିସାଇଲ୍, ତା ମାନେ ଭୂମିରୁ ଉପର ଆକାଶକୁ ସେ ମାରିପାରିବ। ତ ଏହା ରେଞ୍ଜ କେତେ? ତ ଏହା ରେଞ୍ଜ ହେଉଛି 60 କିଲୋମିଟର। ଏବେ ଏହାର ପରୀକ୍ଷଣ କେଉଁଠି ହେଇଛି ନା? ଓଡ଼ିଶାରେ ହେଇଛି। ତ ଏ ହେଉଛି ଆମର ଓଡ଼ିଶାର ମ୍ୟାପ୍। ତ ଓଡ଼ିଶାର କ୍ୟାପିଟାଲ୍ ହେଉଛି ଆମର ଭୁବନେଶ୍ୱର। ଆମ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନବୀନ ପଟ୍ଟନାୟକ। ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି ଆମର ଗଣେଶ ଲାଲ। ଓଡ଼ିଶାର ୱେଲାର ଦ୍ୱୀପ ଅଛି ଯାହାର ନାମ ଏବେ ଚେଞ୍ଜ ହୋଇକି କ'ଣ ହେଇଛି ନା? APJ ଅବଦୁଲ କାଲାମ ଦ୍ୱୀପ। ଉତ୍କଳ ଦିବସ ଆମେ କେବେ ପାଳନ କରୁ? 1 ଏପ୍ରିଲରେ ପାଳନ କରୁ। ଓଡ଼ିଶାରେ ଏବେ ମିଶନ ଜିରୋ ଆରମ୍ଭ ହୋଇଛି। ସ୍ୱଚ୍ଛ ବିନ୍ଦୁ ସାଗର ଯୋଜନା ଏ ଓଡ଼ିଶାରେ ଆରମ୍ଭ ହୋଇଛି। ଗରିମା ନାମରେ ଏକ ଯୋଜନା ମଧ୍ୟ ଓଡ଼ିଶାରେ ହୋଇଛି। ଓଡ଼ିଶାରେ ସାତକୋଶିଆ ଟାଇଗର ରିଜର୍ଭ ଅଛି, ଶିମିଳିପାଳ ନ୍ୟାସନାଲ ପାର୍କ ଅଛି, ଭିତରକନିକା ନ୍ୟାସନାଲ ପାର୍କ ଅଛି, ଗହିରମଥା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ଏବଂ ଚିଲିକା ଲେକ୍ ବି ଅଛି। ତ ମନେ ରଖନ୍ତୁ, ଏ ଚିଲିକା ଲେକ୍ ଭାରତର ସବୁଠୁ ବଡ଼ ଲବଣ ହ୍ରଦ।
ଓଡ଼ିଶାରେ ଋଷିକୁଲିଆ ବିଚ୍ ମଧ୍ୟ ଅଛି ଏବଂ ଗୋଲ୍ଡେନ୍ ବିଚ୍ ମଧ୍ୟ ଅଛି। ଓଡ଼ିଶାର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ନଳବଣ, କୋଠାଗଡ଼, ଦେବ୍ରୁଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ମଧ୍ୟ ଅଛି। ଓଡ଼ିଶାରେ ଏବେ ପରିଶ୍ରମ ପୋର୍ଟାଲ୍ ଲଞ୍ଚ କରାଯାଇଛି। ଏବେ ଓଡ଼ିଶାରେ ଅର୍ବାନ୍ ଗଭର୍ଣ୍ଣମେଣ୍ଟ ଇଣ୍ଡେକ୍ସ ଜାରି କରାହେଲେ ଏବଂ ଓଡ଼ିଶା ଏଥିରେ ଟପ୍ ଅଛି। ଓଡ଼ିଶାର ରାଉରକେଲାରେ ମନେ ରଖିବେ ଦେଶର ସବୁଠାରୁ ବଡ଼ ହକି ଷ୍ଟାଡିୟମ୍ ବନା ହେଉଛି। ତାପରେ ହେଉଛି ଓଡ଼ିଶାର ଦୁଇଟା ଗ୍ରାମକୁ ଆମର ୟୁନେସ୍କୋ ସୁନାମି ରେଡ଼ି ଡିକ୍ଲେୟାର କରିଛି। ସେ ଦୁଇଟା ଗ୍ରାମ କ'ଣ କ'ଣ, ଗୋଟେ ହେଉଛି ଆମର ଭେଙ୍କଟ ରାୟପୁର ଗଞ୍ଜାମରୁ, ଆଉ ଗୋଟେ ହେଉଛି ନୁଲିଆ ସାହି, ଏ କେଉଁଠୁ, ଜଗତସିଂହପୁରରୁ। ତ ଏସବୁ ଓଡ଼ିଶା ବିଷୟରେ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଦେହାନ୍ତ ହୋଇଛି ଉର୍ମିଲ କୁମାର ଥାପାଲିଆଲଙ୍କର, ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ଉର୍ମିଲ କୁମାର ଥାପାଲିଆଲ ତ ଏ ଜଣେ କ'ଣ ଥିଲେ ନା, ସାହିତ୍ୟିକ ଥିଲେ ଏବଂ ୟାଙ୍କର ଏବେ ନିଧନ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଉର୍ମିଲ କୁମାର ଥାପାରିଆଲ ଏବଂ ୟାଙ୍କର ଏବେ ନିଧନ ହୋଇଛି, ସେ ଜଣେ କ'ଣ ନା, ସାହିତ୍ୟିକ ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କ୍ୟୁବାରେ ବହୁ ଉଚ୍ଚତା ବେଲୁନ୍ ମାଧ୍ୟମରେ ଲୋକମାନଙ୍କୁ ଇଣ୍ଟରନେଟ୍ ବିସ୍ତାର କରିବା ପାଇଁ କେଉଁ ଦେଶ ଯୋଜନା କରିଛି? ତ ଏବେ ଆମେରିକା କ୍ୟୁବାରେ ହାଇ ଆଲ୍ଟିଚ୍ୟୁଡ୍ ବେଲୁନ୍ ସାହାଯ୍ୟରେ ଲୋକମାନଙ୍କ ପାଖକୁ ଇଣ୍ଟରନେଟ୍ ବିସ୍ତାର କରିବାର ଯୋଜନା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ହେଉଛି ଠିକ୍। ଆକ୍ଚୁଆଲି COVID-19ର ମିସ୍ ମ୍ୟାନେଜମେଣ୍ଟ ହେତୁ ତାଙ୍କ ସରକାରଙ୍କ ବିରୋଧରେ ସେଠାରେ ଆନ୍ଦୋଳନ ଚାଲିଛି, ତେଣୁ ଗଭର୍ଣ୍ଣମେଣ୍ଟ ସେଠାରେ କ'ଣ କରିଛି ନା, ଇଣ୍ଟରନେଟ୍କୁ ପୁରାପୁରି ବନ୍ଦ କରିଦେଇଛି। ତେଣୁ ଆମେରିକା କ୍ୟୁବାରେ ହାଇ ଆଲ୍ଟିଚ୍ୟୁଡ୍ ବେଲୁନ୍ ଦ୍ୱାରା ଲୋକମାନଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ଼୍ କରିବା ପାଇଁ ଯାଉଛି। ଏହା କ୍ୟୁବାରେ ହେଇଛି, ତ ଏ ହେଉଛି ମ୍ୟାପ୍ରେ କ୍ୟୁବା। କ୍ୟୁବାର କ୍ୟାପିଟାଲ୍ କ'ଣ, ହାବାନା। କ୍ୟୁବାର କରେନ୍ସି କ'ଣ, କ୍ୟୁବା ପେସୋ। ପ୍ରେଜେଣ୍ଟ ଟାଇମ୍ରେ କ୍ୟୁବାର ପ୍ରେସିଡେଣ୍ଟ କିଏ ଅଛନ୍ତି, ମିଗୁଏଲ୍ ଡିଆଜ୍ କାନେଲ। କିଏ ଅଛନ୍ତି, ମିଗୁଏଲ୍ ଡିଆଜ୍ କାନେଲ। ଆମେରିକା କହିଛି, ତ ଆମେରିକାର ପ୍ରେସିଡେଣ୍ଟ ହେଉଛନ୍ତି ଆମ ଜୋ ବାଇଡେନ୍। ତାଙ୍କର ଦୁଇଟି ଇମ୍ପୋର୍ଟାଣ୍ଟ ବହି କ'ଣ କ'ଣ, ପ୍ରମିଜ୍ ମି ଡ୍ୟାଡ୍ ଏବଂ ଅନ୍ୟଟି ହେଉଛି ପ୍ରମିଜ୍ ଟୁ କିପ୍। ଆମେରିକାର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି କମଲା ହାରିସ୍। ତାଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ବହି କ'ଣ କ'ଣ, ସୁପର୍ ହିରୋଜ୍ ଆର୍ ଏଭ୍ରିହ୍ୱେର୍, ଦି ଟ୍ରୁଥ୍ ୱି ହୋଲ୍ଡ ଏବଂ ସ୍ମାର୍ଟ ଅନ୍ କ୍ରାଇମ୍। ଆମେରିକା ଏବଂ ଇଣ୍ଡିଆ ମଧ୍ୟରେ କ'ଣ କ'ଣ ଡିଫେନ୍ସ ଏକ୍ସରସାଇଜ୍ ହୁଏ, କପ୍ ଇଣ୍ଡିଆ, ଟାଇଗର ଟ୍ରମ୍ପ, ବଜ୍ର ପ୍ରହାର ଏବଂ ଯୁଦ୍ଧ ଅଭ୍ୟାସ। ସେଥିମଧ୍ୟରୁ ଏ ବର୍ଷ ବଜ୍ର ପ୍ରହାର ହିମାଚଳ ପ୍ରଦେଶରେ ହେଇଛି ଏବଂ ରାଜସ୍ଥାନର ବିକାନିରେ କେଉଁଟା ହେଇଛି ନା, ଯୁଦ୍ଧ ଅଭ୍ୟାସ ହେଇଛି। ଏତିକି ଆମେରିକା ବିଷୟରେ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, 2032 ଗ୍ରୀଷ୍ମ ଅଲମ୍ପିକ୍ ଗେମ୍ସ କିଏ ଆୟୋଜନ କରିବ? ତ ଆମ ବ୍ରିସବେନ୍ 2032ର ସମର ଅଲମ୍ପିକ୍ ଗେମ୍ ହୋଷ୍ଟ କରିବ। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ହେଉଛି ଠିକ୍। ତ ଏ ବ୍ରିସବେନ୍ କେଉଁଠି ଅଛି, ଏ ବ୍ରିସବେନ୍ କେଉଁଠି ଅଛି ନା, ଅଷ୍ଟ୍ରେଲିଆରେ ଅଛି ଏ ବ୍ରିସବେନ୍। ତ ଏବେ 2020 ସମର ଅଲମ୍ପିକ୍ COVID-19 କାରଣରୁ 2011ରେ ହେଉଛି। ତ ଏହା କେଉଁଠି ହେଉଛି ନା, ଜାପାନର ଟୋକିଓରେ ହେଉଛି। ନେକ୍ସଟ ଆମର 2024 ସମର ଅଲମ୍ପିକ୍ କେଉଁଠି ହେବ ନା, ପ୍ୟାରିସରେ ହେବ। ତାପରେ ହେଉଛି 2028 ସମର ଅଲମ୍ପିକ୍ କେଉଁଠି ହେବ ନା, ଲସ୍ ଏଞ୍ଜେଲସ୍ ଆମେରିକାରେ ହେବ। ତ ଏସବୁ ଆପଣ ମନେ ରଖନ୍ତୁ। କ'ଣ ମନେ ରଖିବେ, ତ ଆମର ଏବେ ତ ହେଉଛି ଆମର 2020 ସମର ଅଲମ୍ପିକ୍, ଏବେ ଯେଉଁ COVID-19 ପାଇଁ 2021 ହେଉଛି, ଏଇଟା ଜାପାନର ଟୋକିଓରେ ହେଉଛି। ନେକ୍ସଟ 2024 ସମର ଅଲମ୍ପିକ୍ ପ୍ୟାରିସରେ ହେବ, ତାପରେ 2028 ଲସ୍ ଏଞ୍ଜେଲସ୍ରେ ହେବ ଏବଂ 2032 କେଉଁଠି ହେବ ନା, ବ୍ରିସବେନ୍ ଅଷ୍ଟ୍ରେଲିଆରେ ହେବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ପେନ୍ସନ୍ଧାରୀ ଜୀବନ ସାର୍ଟିଫିକେଟ୍ ଯାଞ୍ଚ ଆପ୍ ଲଞ୍ଚ କରିଛି? ତ ଏବେ ମେଘାଳୟ ଦି ପେନ୍ସନର୍ ଲାଇଫ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଆପ୍ ଲଞ୍ଚ କରିଛି। ତ ଆପ୍ର ନାଁ କ'ଣ, ଦି ପେନ୍ସନର୍ ଲାଇଫ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଆପ୍। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ଆକ୍ଚୁଆଲି କ'ଣ ହୁଏ ନା, ଯେଉଁ ଲୋକମାନଙ୍କୁ ପେନ୍ସନ୍ ମିଳୁଥାଏ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ର ଭେରିଫିକେସନ୍ ହୁଏ ଏବଂ ଏହି ଭେରିଫିକେସନ୍ ପାଇଁ ଦି ପେନ୍ସନର୍ ଲାଇଫ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଆପ୍କୁ ଲଞ୍ଚ କରାଯାଇଛି। କେଉଁଠି ନା, ମେଘାଳୟରେ। ଏହା ମେଘାଳୟରେ ହେଇଛି, ତ ଏ ହେଉଛି ମ୍ୟାପ୍ରେ ମେଘାଳୟ। ମେଘାଳୟର କ୍ୟାପିଟାଲ୍ କ'ଣ, ଶିଲଙ୍ଗ। ମେଘାଳୟର ଚିଫ୍ ମିନିଷ୍ଟର କିଏ ଅଛନ୍ତି, କର୍ନାଡ ସାଙ୍ଗମା। ମେଘାଳୟର ଗଭର୍ଣ୍ଣର କିଏ ନା, ସତ୍ୟପାଲ ମଲ୍ଲିକ। ମେଘାଳୟ ଦିବସ ତାହେଲେ କେବେ ପାଳନ କରାଯାଏ, ତ ମେଘାଳୟ ଦିବସ ଆମର 21 January ପାଳନ କରାଯାଏ। ମଣିପୁର, ମେଘାଳୟ ଏବଂ ତ୍ରିପୁରା ତିନିଟି ରାଜ୍ୟ, କ'ଣ କ'ଣ, ମଣିପୁର, ମେଘାଳୟ ଏବଂ ତ୍ରିପୁରା, ଏ ତିନୋଟି ରାଜ୍ୟର ସ୍ଥାପନା ଦିବସ ହେଉଛି 21 January। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ସମସ୍ତ ପଞ୍ଚାୟତରେ ପଞ୍ଚାୟତ ସଚିବାଳୟ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛି? ତ ଏବେ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ଉତ୍ତରପ୍ରଦେଶର ସମସ୍ତ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ହେଉଛି ଠିକ୍। ସବୁ ପଞ୍ଚାୟତରେ, ତ ଉତ୍ତରପ୍ରଦେଶର କେତୋଟି ପଞ୍ଚାୟତ ଅଛି, ତ ଉତ୍ତରପ୍ରଦେଶରେ 58,199 ପଞ୍ଚାୟତ ଅଛି, 58,189। ତ ଏସବୁ ପଞ୍ଚାୟତମାନଙ୍କରେ ପଞ୍ଚାୟତ ସେକ୍ରେଟେରିଏଟ୍ ସେଟଅପ୍ କରିବା ପାଇଁ ଯାଉଛି କିଏ ନା, ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆ NHAIର ଅତିରିକ୍ତ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି?
ଏବେ ଅର୍ମାନ ଗିରିଧରଙ୍କୁ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଅତିରିକ୍ତ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଅର୍ମାନ ଗିରିଧର ଏବଂ ୟାଙ୍କୁ ଏବେ ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ପାଇଁ ଆଡିସନାଲ୍ ଚାର୍ଜ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଏଡିବି ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର କେତେ ପ୍ରତିଶତ ହେବ ବୋଲି ଆକଳନ କରିଛି। ତ ଏବେ ଏଡିବି କରେଣ୍ଟ ଫାଇନାନ୍ସିଆଲ ଇୟର୍ରେ ଇଣ୍ଡିଆର ଗ୍ରୋଥ୍ ରେଟ୍ 10% ହେବ ବୋଲି ଏଷ୍ଟିମେଟ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ହେଉଛି ଠିକ୍। ଏଡିବି ତା ମାନେ କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଏହାର ସ୍ଥାପନା କେବେ ହୋଇଛି ନା? 1966 ହୋଇଛି। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଫିଲିପାଇନ୍ସ ମାନିଲାଠାରେ ଅଛି। ଏହାର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା? ଏମ୍ ଆଶାକାଭା। କିଏ ଅଛନ୍ତି? ଏମ୍ ଆଶାକାଭା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶ ଭାରତକୁ ଟ୍ରାଇକା ପ୍ଲସ୍ ମିଟିଂ ପାଇଁ ନିମନ୍ତ୍ରଣ କରିଛି? ତ ଏବେ ରୁଷିଆ ଟ୍ରାଇକା ପ୍ଲସ୍ ମିଟିଂ ପାଇଁ ଭାରତକୁ ଆମନ୍ତ୍ରଣ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପ୍ସନ୍ଟି ଠିକ୍। ଆଫଗାନିସ୍ତାନ ଉପରେ ବେସ୍ ହେଇ ହେଉଛି ଏ ଟ୍ରାଇକା ପ୍ଲସ୍ ମିଟିଂ। ଏ ମିଟିଂ ରୁଷିଆ, ଆମେରିକା ଏବଂ ଚୀନ ମିଶି କରୁଛନ୍ତି ଏବଂ ଭାରତକୁ ଆମନ୍ତ୍ରଣ କରିଛି କିଏ ନା? ରୁଷିଆ। ଏବେ ଆଫଗାନିସ୍ତାନରେ କ'ଣ? ତ ଆଫଗାନିସ୍ତାନରେ ଆମେରିକା ନିଜର ସେନା ହଟାଇବା ପାଇଁ ନିର୍ଣ୍ଣୟ କରିଛି ଏବଂ ଆମେରିକା ଧୀରେ ଧୀରେ ନିଜର ସେନାକୁ ହଟାଇ ନେଉଛି, ଯାହାଫଳରେ କ'ଣ ହେଉଛି ନା? ଆଫଗାନିସ୍ତାନରେ ତାଲିବାନମାନଙ୍କର କଣ୍ଟ୍ରୋଲ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ସେଥିପାଇଁ ଆଫଗାନିସ୍ତାନ ଉପରେ ବେସ୍ କରିକି ଏ ଆମ ଟ୍ରାଇକା ପ୍ଲସ୍ ମିଟିଂର ଆୟୋଜନ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟ ସରକାର ନିକଟରେ COVID-19 ବିଧବା ସହାୟତା ଯୋଜନା ଆରମ୍ଭ କରିଛନ୍ତି? ତ ଏବେ ଆସାମ ଗଭର୍ଣ୍ଣମେଣ୍ଟ COVID-19 ବିଧବା ସହାୟତା ଯୋଜନା ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ଠିକ୍। ଆସାମର ଏମିତି ମହିଳା ଯେଉଁମାନେ କି COVID-19 କାରଣରୁ ନିଜର ସ୍ୱାମୀଙ୍କୁ ହରାଇଛନ୍ତି ଏବଂ ତାଙ୍କ ଫ୍ୟାମିଲିର ଆନୁଆଲ୍ ଇନକମ୍ 5 ଲକ୍ଷ ଟଙ୍କାରୁ କମ୍, ତ ଆସାମ ଗଭର୍ଣ୍ଣମେଣ୍ଟ ତାଙ୍କୁ 1x2.5 lakh ଦେବ। ଏହା ହେଉଛି ଆସାମରେ। ତ ଏହା ହେଉଛି ଆମର ଆସାମର ମ୍ୟାପ୍। ଆସାମର କ୍ୟାପିଟାଲ କ'ଣ? ଦିସପୁର। ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ବିଶ୍ୱ। ଆସାମର ଗଭର୍ଣ୍ଣର କିଏ? ଜଗଦୀଶ ମୁଫି। ଠିକ୍ ଅଛି, ଯେମିତି ଭାରତରତ୍ନ, ପଦ୍ମବିଭୂଷଣ, ପଦ୍ମଭୂଷଣ, ପଦ୍ମଶ୍ରୀ ଏସବୁ ମିଳେ, ସେହିପରି ଆସାମରେ ମଧ୍ୟ ଆସାମ ରତ୍ନ, ଆସାମ ବିଭୂଷଣ, ଆସାମ ଭୂଷଣ ଏବଂ ଆସାମ ଶ୍ରୀ ମିଳେ। ଆସାମରେ ଏବେ 6ତମ ନ୍ୟାସନାଲ ପାର୍କ କେଉଁଟା ହେଲା ନା? ରାଇମନା। ଏବଂ 7 ନମ୍ବର ଆମ ନ୍ୟାସନାଲ ପାର୍କ କିଏ ହେଲା? ଦେହିଂ ପଟକୈ ବୁମ୍। ତ ଟୋଟାଲ ଆସାମରେ ଏବେ 7ଟି ନ୍ୟାସନାଲ ପାର୍କ ହୋଇଛି। ତେଣୁ ଆସାମ ନ୍ୟାସନାଲ ପାର୍କ ମାମଲାରେ ଭାରତରେ 3 ନମ୍ବର ହୋଇଛି। ତ 1 ନମ୍ବରରେ କିଏ ଅଛି ନା? ମଧ୍ୟପ୍ରଦେଶ। 2 ନମ୍ବରରେ ଅଛି ଆଣ୍ଡାମାନ ନିକୋବର ଏବଂ 3 ନମ୍ବରରେ ଅଛି କିଏ? ଆସାମ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କେନ୍ଦ୍ର ସରକାର ଜାତୀୟ ବିଶ୍ୱବିଦ୍ୟାଳୟକୁ କେଉଁଠାରେ ଅନୁମୋଦନ କରିଛନ୍ତି? ତ ଏବେ ଲଦାଖରେ ସେଣ୍ଟ୍ରାଲ ୟୁନିଭର୍ସିଟିର ମଞ୍ଜୁରୀ ଦିଆଗଲା। ତ ଏ କ୍ୱେଶ୍ଚିନ୍ର ସି ଅପ୍ସନ୍ଟି ହେଉଛି ଠିକ୍। ଏହା ଲଦାଖରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ଲଦାଖ। ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଆର୍କେ ମାଥୁର। ଲଦାଖର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ କ୍ୱେଶ୍ଚିନ୍ ଆପଣ ମନେ ରଖିବେ, ସେ ହେଉଛି କ'ଣ? ହେମିସ୍ ନ୍ୟାସନାଲ ପାର୍କ। ଏହା ପ୍ରଥମେ ଜାମ୍ମୁ କାଶ୍ମୀରରେ ଥିଲା ଏବଂ ଲଦାଖ ଅଲଗା ହେବା ପରେ ଏବେ ଏହା ଲଦାଖରେ ଅବସ୍ଥିତ କରୁଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି 2021 ମିସ୍ ଇଣ୍ଡିଆ USA ମୁକୁଟ କିଏ ପିନ୍ଧିଛନ୍ତି? ତ ଏବେ ଆମର ବୈଦେହୀ ଡଙ୍କରେ 2021 ମିସ୍ ଇଣ୍ଡିଆ USA ମୁକୁଟ ଜିତିଛନ୍ତି। ଠିକ୍ ଅଛି, ଏହାକୁ ମନେ ରଖିବେ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେଉଁଠାରେ DRDO ସଫଳତାର ସହିତ MPA TGM ପରୀକ୍ଷା କରିଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, କେଉଁ ଜାଗାରେ DRDO ସଫଳତାର ସହିତ MPA TGM ପରୀକ୍ଷା କରିଛି? ଆପଣଙ୍କୁ 4ଟି ଅପ୍ସନ୍ ଦିଆଯାଉଛି ଏବଂ ଏ 4ଟି ଅପ୍ସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ରୁ ବୋଥ୍ ଇଂଲିଶ ଓ ଓଡ଼ିଆ PDF ଫାଇଲ୍ ଡାଉନଲୋଡ଼୍ କରିପାରିବେ। ଟେଲିଗ୍ରାମ ଲିଙ୍କ୍ରୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ ହୋଇପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, କିଛି ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ ଅଲୱେଜ୍ ୱିଥ୍ ୟୁ। ଥ୍ୟାଙ୍କ ୟୁ।